ବେଳେବେଳେ ଆମେ ଯାହାକୁ ଭଲ ପାଇଥାନ୍ତି ଆମକୁ ତାଙ୍କଠାରୁ ପ୍ୟାର ମିଳିନଥାଏ। ବେଳେବେଳେ ଜାଣନ୍ତି ନାହିଁ ଏମିତି ମଣିଷ ଆମ ଜୀବନରେ ଆସିଯାଆନ୍ତି ଯିଏ ତୁମକୁ ଜୀବନଠୁ ବି ଅଧିକା ପ୍ୟାର କରିଦିଅନ୍ତି, ଅଧିକା ବହୁତ ଭଲ ପାଆନ୍ତି, ଯାହାକି ଆମେ ବିଶ୍ୱାସ ବି କରିପାରନ୍ତି ନାହିଁ। ଆମ ଜୀବନରେ ତିନୋଟି ପ୍ରକାର ଲୋକ ଆସନ୍ତି ସିଜିନ୍ ପରି। ତାଙ୍କ ସହ ବହୁତ ମଜା ଆସିଥାଏ, ସବୁକିଛି ନୂଆ ନୂଆ ଲାଗେ, ତାଙ୍କ ପାଇଁ ତୁମ ମନରେ କିଛି ଭାବନା ଆସେ, କିନ୍ତୁ କିଛି ସମୟ ପରେ ସବୁକିଛି ଖତମ ହୋଇଯାଏ। ଯେମିତି ସିଜିନ୍ ଚାଲିଯାଏ ସେମାନେ ବି ଠିକ୍ ଚାଲିଯାଆନ୍ତି। ଆଉ ଏମିତି କିଛି ଲୋକ ତୁମ ଜୀବନରେ ଆସନ୍ତି ପୁଣି ଚାଲିଯାଆନ୍ତି, ତ ଗୋଟେ ମୌସମ ପରି। ଆଉ ସେହିଭଳି ମଣିଷ ତୁମ ସହ ସେତେବେଳେ ରୁହନ୍ତି ନାହିଁ, ଆଉ ସେତେବେଳେ ତୁମ ପାଖକୁ ଆସନ୍ତି ଯେବେ ତାଙ୍କର ଦରକାର ହୁଏ। ଆଉ ଏହିଭଳି ଲୋକ ଆମ ଜୀବନରେ କିଛି ନା କିଛି ଶିଖାଇ ଦେଇ ଚାଲିଯାଇଥାନ୍ତି, ଯେଉଁଥିପାଇଁ ଜୀବନକୁ ଭଲ ଭାବରେ ଜାଣିପାରିବା, ବଞ୍ଚିପାରିବା। ତ ନେକ୍ସଟ ଲୋକ ଯେଉଁମାନେ ଆସିଥାନ୍ତି ତୁମ ଜୀବନରେ, କିଛି ଲୋକ କିଛି କାରଣ ପାଇଁ ଆସନ୍ତି, କିଛି ଲୋକ ତୁମ ଜୀବନରେ ଏଇଥିପାଇଁ ଆସିଥାନ୍ତି ତୁମକୁ ବଞ୍ଚିବାର ରାସ୍ତା ଦେଖାଇଥାନ୍ତି, ବହୁତ କିଛି ଶିଖାଇଥାନ୍ତି, ଯିଏ ତୁମକୁ ଆଗକୁ ଯିବାର ରାସ୍ତା ଦେଖାଇଥାନ୍ତି, ବଞ୍ଚିବାର ରାସ୍ତା ଦେଖାଇଥାନ୍ତି। ତାପରେ ତାଙ୍କ ପାଖରୁ ଜାଣିପାରିବ ଜୀବନର ମାନେ କ'ଣ। ଆଉ ଯେତେବେଳେ ଖରାପ ସମୟ ଥାଏ ସେମାନେ ତୁମ ପାଖରେ ଥାଆନ୍ତି, ତାଙ୍କର ସବୁ କାମ ଧନ୍ଦା ଛାଡ଼ି ତୁମ ପାଖରେ ରୁହନ୍ତି, ତ ଏହିଭଳି ମଣିଷକୁ କେବେ ବି ଭୁଲିବେ ନାହିଁ। ତ କ'ଣ ପାଇଁ ନା ସେ ତୁମ ସହ ସେତେବେଳେ ଥିଲେ ଯେବେ ତୁମ ସହ କେହି ନଥିଲେ, ସେ ତୁମ ସହ ଥିଲେ, ତ ଏହିଭଳି ମଣିଷକୁ କେବେ ବି ଭୁଲିବେ ନାହିଁ। ତ ନେକ୍ସଟ ମଣିଷ ଯିଏ ଆସୁଛି, ଯିଏ ଲାଇଫ୍ ଟାଇମ୍ ପାଇଁ ତୁମ ସାଥିରେ ରହିବା ପାଇଁ ଚାହାନ୍ତି, ଯିଏ ତାଙ୍କର ପୁରା ଜୀବନ ତୁମ ସହ ବିତେଇବା ପାଇଁ ଚାହାନ୍ତି, ତୁମ ସହ ରହିବା ପାଇଁ ଚାହାନ୍ତି, ତାଙ୍କର 100% ଲଭ୍, ସପୋର୍ଟ, କେୟାର୍ ତୁମ ପାଖରେ ଉଜାଡ଼ି ଦେଇଥାନ୍ତି, ଯିଏ ତୁମକୁ ଇମୋସ୍ନାଲି, ମେଣ୍ଟାଲି, ଫାଇନାନ୍ସିଆଲି ସପୋର୍ଟ କରନ୍ତି। ହୋଇପାରେ ତୁମେ ସୁନ୍ଦର ହୁଅ କିମ୍ବା ଅସୁନ୍ଦର ହୁଅ, ହୋଇପାରେ ତୁମେ ସଫଳ ମଣିଷ ହୁଅ କିମ୍ବା ଅସଫଳ ମଣିଷ ହୁଅ, ହୋଇପାରେ ତୁମ ପାଖରେ ପଇସା ଥାଉ କିମ୍ବା ନଥାଉ, କିନ୍ତୁ ସେ ତୁମ ପାଖରେ ସାରା ଜୀବନ ରହିବା ପାଇଁ ଆସିଥାନ୍ତି। ଯାହାକି ଏମିତି ଲୋକ ତୁମ ପାଇଁ ସବୁକିଛି କରିଥାନ୍ତି, ଆଉ ସେ ଯାହା ନିଜ ପାଇଁ କରନ୍ତି ନାହିଁ ତୁମ ପାଇଁ ସେହି ସବୁ କାମ କରିଥାନ୍ତି। ଏମିତି ଲୋକ ତୁମର ସବୁ ସ୍ୱପ୍ନକୁ ସତ କରିବା ପାଇଁ ଚାହାନ୍ତି, ଆଉ ସେ ଦୁଃଖରେ ରହି ତୁମକୁ ଖୁସି ଦେଇଥାନ୍ତି। ଯାହାକି ଏମିତି ଲୋକ ତୁମ ଜୀବନରେ ଖାସ ହୋଇଥାନ୍ତି। ଆଉ ଏଥିମଧ୍ୟରୁ ଯେମିତି ମଣିଷ ସହିତ ତୁମେ ରହିବ, କେମିତି ମଣିଷକୁ ଚୁଜ୍ କରୁଛ, ଯଦି ତୁମ ଲାଇଫ୍ରେ ଏମିତି ଗୋଟେ ମଣିଷ ଆସିଯିବ ଯିଏ ପ୍ରେମରେ ଭରିଦେବ, ତ ତୁମେ ସାରା ଜୀବନ ତାଙ୍କ ସହିତ ଖୁସିରେ ରହିବ। ଆଉ ଯଦି ତୁମ ସହିତ ଜଣେ ସ୍ୱାର୍ଥପର ମଣିଷ ଆସିଯିବ, ତ ତୁମେ ସ୍ୱାର୍ଥପର ହୋଇଯିବ। ତ ବୁଝିପାରିଥିବ ଯେ ଜୀବନରେ କେମିତି ଲୋକ ସହିତ ବଞ୍ଚିଲେ ସାରା ଜୀବନ ଖୁସିରେ ରହିବେ, ଲାଇଫ୍ ଟାଇମ୍ ତୁମ ସାଙ୍ଗରେ ରହିବେ।